ନମସ୍କାର ମୁଁ ନିରଜ କୁମାର ମିଶ୍ର କୁଟୁ ସୋନୁ ଦେବାଂଶୀ ଗୁବି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମର ଗୋଟେ ଗତ ସିଜିନ୍ରେ ଗୋଟେ ଛୋଟ ଗଡ଼ିଆ ଖୋଳା ହେଇଥିଲା, ସେ ଗଡ଼ିଆରେ ଆମର କିଛି ମାଛ ଅଛନ୍ତି, ତ ସେ ମାଛମାନଙ୍କୁ ଦାନା ବି ଦେବା ନେଇକି। ତ ଇଏ ଦାନା ଆମ ଗୁଗି ଖାଇବା ପାଇଁ ବି ପୁରା ରେଡ଼ି। ତ ଆସନ୍ତୁ ଆମେ ଏ ଦାନା ନେଇକି ଯିବା ପୋଖରୀକି, ପୋଖରୀରେ ଦାନା ପକାଇବା ଆଉ ଦେଖିବା ପୋଖରୀରେ କେତେ କ'ଣ ମାଛ ଅଛନ୍ତି। ଏଇଟା ଗୋଟେ ଛୋଟ ପୋଖରୀ ଆଉ ସେଟା ହେଲା ବଡ଼ ପୋଖରୀ, ଦୁଇଟା ପୋଖରୀ ମୋର ଅଛି। ତ ୟା ଦେହରେ ବାହାଲ, ରୋହି, ଭାକୁଡ଼, ଜାପାନୀ କଉ, ତ ଏଇ ଟାଇପ୍ର ମାଛ ସବୁ ୟା ଦେହର। ପ୍ରଥମତଃ ଟ୍ରାଲ ବେସିକ୍ର ଏଇଟା ଛଡ଼ାଯାଇଛି। ଆମେ ୟା ଦେହରେ ଆକ୍ଚୁଆଲି ଚୁଙ୍ଗୁଡ଼ି ପାଇଁ ଆଶା କରିଥିଲୁ, ତ ଆମକୁ ସେଇ ସମୟରେ ଠିକ୍ସେ ଜାଆଁଳ ମିଳିପାରିଲାନି। ଦେଖନ୍ତୁ ମାଛମାନେ ବଢ଼ିଆ ସୁନ୍ଦର ଖାଉଛନ୍ତି ଦାନାକୁ, ଆଉ ସେଇ ଠିକ୍ ସମୟରେ ଆମକୁ ଦାନା ସରି ଆମର ଚୁଙ୍ଗୁଡ଼ିର ଜାଆଁଳଟି ମିଳିପାରିଲାନି। ତ ଯେତେବେଳେ ଚୁଙ୍ଗୁଡ଼ିର ଜାଆଁଳଟି ନ ମିଳିପାରିଲା, ତ ସେ ଯୋଗୁଁ ଆମେ ଆଉ ତା ଦେହରେ ଚିଙ୍ଗୁଡ଼ି ଚାଷ କରିପାରିଲୁନି। ତ ଏଇଥରକ ଆମର ଆଶା ଅଛି ୟା ଦେହରେ ଚୁଙ୍ଗୁଡ଼ି ଚାଷ କରିବା ପାଇଁ, ଯେଉଁ ନଈ ଚିଙ୍ଗୁଡ଼ି ଯେଉଁ ଆମେ କୁହନ୍ତି ସେ ନଈ ଚିଙ୍ଗୁଡ଼ି ଚାଷ କରିବା ପାଇଁ। ତ ଆମର ତ ଆଶା ଅଛି, ଦେଖାଯାଉ କ'ଣ ହେଉଛି। ମାଛ ଦେଖନ୍ତୁ ଖେଳୁଛନ୍ତି ବର୍ତ୍ତମାନ। ଆକ୍ଚୁଆଲି ଏଠି କ'ଣ ପ୍ରୋବ୍ଲେମ୍ ହେଉଛି କି, ଏଠିକା ଲୋକ କିଛି ଅଛନ୍ତି ଯେଉଁମାନେ କି ନିଜେ ତ କିଛି କରିବେନି, କାହାକୁ କରେଇ ଦେବେନି, ସେ ତ ପ୍ରାୟତଃ ସମସ୍ତଙ୍କ ଇଲାକାରେ ଥିବେ, କିନ୍ତୁ ଆମ ଇଲାକାରେ ଆଜ୍ଞା ଟିକେ ଅଧିକା ଅଛନ୍ତି। ସେ ନିଜେ ତ କିଛି କରିବେନି, ବାକି ତମେ ଯଦି କିଛି କରିବାକୁ ଚେଷ୍ଟା କଲ ସେ ସବୁଥିରେ ମାନେ ଗୁଡ଼ ପୁରେଇବେ। ଯେମିତିକି ଆମ ପୋଖରୀରୁ ଆମେ ଥରେ ଦୁଇ ଥର ଖବର ପାଇଲୁଣି ଯେ ସେମାନେ ଆସିକି ରାତି ବେଳେ ଚୋରି କରୁଛନ୍ତି। ତ ଯେତେବେଳେ ଭାଇ ଧରା ନ ପା ଆମେ ତାଙ୍କୁ ନ ଧରିପାରିବା, ତ ସେତେବେଳେ ଆମେ ତ କିଛି କରିପାରିବାନି ନା, ଖାଲି ହଁ ଶୁଣିକି ରହିବା କଥା। ଯେଉଁ ଲୋକ ବି କହିବ ସେ କେବେ ତ ତା ନାଁ ବି କହିବନି ଯେ ଅମକ ଲୋକ ଚୋର କରୁଛି, ସେମିତି କହିବନି। ବଟ୍ ଖାଲି ଆପଣ ଖାଲି ଜାଣିବେ ଯେ ହଁ ମୋ ପୋଖରୀରୁ ଚୋରି ହେଉଛି ବୋଲି। ତୁମେ ଯଦି ଭାଇ ନ ପାରୁଛ ଛାଡ଼ିଦିଅ, ତ ଗୋଟେ ଜିନିଷ ଜଣେ ଯଦି କରୁଛି କି ତା'ର ଚେଷ୍ଟା କରୁଛି, ତୁମେ ଯଦି ଆରମ୍ଭରୁ ଏଇଭଳିଆ ଚୋରି ଚୁରା କରିବ ଅଟୋମେଟିକ୍ ଭାଇ ତା'ର ମନଟା ଭାଙ୍ଗିଯିବ। ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଏଇଟା ହେଲା ବଡ଼ ପୋଖରୀଟା, ଏଇଟା ବଡ଼ ପୋଖରୀଟା। ଏଇ ପୋଖରୀଟାରେ ଆକ୍ଚୁଆଲି ମାଛ କିଛି ଛଡ଼ା ହେଇନାହାନ୍ତି, ଏଇଟା ଏଇ ବର୍ଷ ଛଡ଼ାଯିବ। ତ ୟାରି ଦେହରେ ଆକ୍ଚୁଆଲି ମାଛ ଛଡ଼ାଯାଇଛି, ଯେହେତୁ ନୂଆ ପୋଖରୀ ୟା ଦେହରେ ତ ସେମିତି କିଛି ଦାନା ଫାନା ମାନେ ଖାଦ୍ୟ କିଛି ପ୍ରସ୍ତୁତ ହେଇପାରିବନି। ସେଇ ହିସାବର ଏମିତି ପାଖାପାଖି 4-5 ବସ୍ତା ଖଣ୍ଡେ ଆମର କିଣା ଦାନା ଆସିକି ଦିଆ ହେଲାଣି। ତା ଭିତରେ ଯାହା ବଢ଼ିବେ ବଢ଼ିବେ। ତ ଏଥର ଜାଗାର ବାଉଣ୍ଡ୍ରି ବି ଘେରା ହେଇପାରିଲାନି, ସେଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ତା'ପରେ ଏଥର କରିକି ବହୁତ କିଛି ଅସୁବିଧା, ମାନେ ବାପାଙ୍କ ଡେଥ୍ ପରେ ପରେ ସବୁ ପ୍ରକାର ଅସୁବିଧା ମୋ ଲାଇଫ୍ରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ତ ଫିର୍ ବି ମୁଁ ଏଥର ଚେଷ୍ଟା କରିବି ଏ ପୋଖରୀ ଦୁଇଟା କମ୍ପ୍ଲିଟ୍ କରିବା ପାଇଁ। ସେଠି ଗୋଟେ ଛେଳି ଫାର୍ମ ପାଇଁ ଏଠି କିଛି ଘାସ ବି ଲଗେଇଛି। ତ ଧୀରେ ଧୀରେ ମୁଁ ଚେଷ୍ଟା କରୁଛି କିଛି କ'ଣ ଗୋଟେ ଇଏ ହେବା ପାଇଁ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଭଗବାନ ସାଥ୍ ନଦେବେ ତ କିଛି ହେଇପାରୁନି। ତ ଦେଖାଯାଉ କେତେ ବାଟ କ'ଣ ହେଉଛି। ଏଇଟା ସେ ଛେଳିମାନଙ୍କ ପାଇଁ ସୁପର ନାପିଓ ଘାସ ଲଗାହେଇଛି, ଯେହେତୁ ଆମର ଏଇଟା ବାଡ଼ ଘେରା ହେଇନି, ତ ଷଣ୍ଢମାନେ ଆସିକି ତାକୁ ସବୁ ଖାଇଦେଉଛନ୍ତି। ତା'ପରେ ଗୁରୁ ବି କିଛି ଆଣିକି ଜାଣିଶୁଣିକି ଏଠି ବାନ୍ଧୁଛନ୍ତି, ତ ସେ ଜାଗାରେ ଆଉ କ'ଣ କରିହେବ। ଆଉ ସେ ସୁପର ନାପିଓ ଘାସ ମୁଁ ଅଳ୍ପ କିଛି ଲଗେଇଛି, ଏଥରକ ଭାବିଛି ଏଇଟାକୁ ପୁରା ବଡ଼ ପୁରା ଫୁଡ଼ ଯେତିକି ଅଛି ଏ ପ୍ରପର୍ଟିଟାକୁ ଟୋଟାଲ ସୁପର ନାପିଓ ଘାସ ଲଗେଇବା ପାଇଁ, ଯାହାଫଳରେ କି ମୋ ଏଇଟା ଛେଳିମାନେ ଯଦି ଆମେ ଫ୍ୟୁଚର୍ରେ ରଖିବା ତ ତାଙ୍କ ଖାଦ୍ୟଟା ଆମେ ଏଇଠୁ ହିଁ କଲେକ୍ସନ୍ କରିବୁ। ଆଶା କରେ ଆଜିକା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଯାହା ବି ମୋ ପାଖରେ ଛୋଟ ମୋଟ ଫାର୍ମ ଅଛି କି ପୋଖରୀ ଅଛି ଯାହା ବି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋତେ ଟିକେ ସପୋର୍ଟ କରିବାକୁ ତ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।